ଆପଣ ଗାଁ ଝିଅ ଜଗତସିଂହପୁର ଝିଅ ଭଲ ଲାଗିଲା ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ଜାଗାଟା ହେଉଛି ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ପାଖରେ ବିଅଳ ଗାଁ, ଯେଉଁଠି ବାବା ଆର୍ତତ୍ରାଣଙ୍କର ଏଇଟା ହେଉଛି ଆଶ୍ରମ, ଯେଉଁଠିକି ଅନେକ ରୋଗୀ ଆସନ୍ତି, ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି, ବହୁତ ମଧ୍ୟ ଫେରିଛନ୍ତି। ମୁଁ ମଧ୍ୟ ଆଜି ଆସିଛି, ମୋ ମାଆଙ୍କ ଦେହ ବହୁତ ଖରାପ, ମୋ ମାଆକୁ ନେଇକି ଆସିଛି। ମୋ ମାଆର କେମିତି ବାବା ତାଙ୍କର କେମିତି ଟ୍ରିଟମେଣ୍ଟ କରୁଛନ୍ତି ଆପଣମାନେ ସବୁ ତ ଦେଖିବେ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା ବାବା କେମିତି କ'ଣ କରୁଛନ୍ତି ଯାହାଦ୍ୱାରା ରୋଗୀ ଏତେ ସୁସ୍ଥ ହୋଇଯାଉଛନ୍ତି। ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୋ ବୋଉ, ଯାହାକୁ ମୁଁ ବାବାଙ୍କ ପାଖକୁ ଆଣିକି ଆସିଛି। ଅନେକ ଡକ୍ଟର ଦେଖାଇଲାଣି, ବହୁତ ମେଡ଼ିସିନ ବି ବୋଉ ମୋର ଖାଇସାରିଲାଣି, କିନ୍ତୁ ତା ଗୋଡ଼ ହାତ ଆଣ୍ଠୁ ଗଣ୍ଠି ସବୁ ଜଏଣ୍ଟ ପେନ୍ ହେଉଛି, ବହୁତ କଷ୍ଟ ପାଉଛି। ତେଣୁ ବାବା ଯେହେତୁ ଆମକୁ ଡାକିଥିଲେ, ତେଣୁ ବୋଉଙ୍କୁ ମୁଁ ଆଣିକି ଆସିଛି ଆଜି ବାବାଙ୍କ ପାଖକୁ। ଆପଣମାନେ ଦେଖିପାରୁଥିବେ ମୋ ବୋଉ ବର୍ତ୍ତମାନ ବାବାଙ୍କ ସାମ୍ନାରେ ଅଛନ୍ତି। ଗୋଟେ ବିଶ୍ୱାସରେ ସବୁକିଛି, ବାବା ମୋତେ କହିଛନ୍ତି ତୋ ବୋଉ ସୁସ୍ଥ ହୋଇଯିବ, ପାଞ୍ଚ ଗୁରୁବାରରେ ତୁ ଏଠିକି ବୋଉକୁ ଆଣିକି ଆସେ, ବୋଉ ସୁସ୍ଥ ସମ୍ପୂର୍ଣ୍ଣ ହୋଇଯିବ। ତେଣୁ ମୁଁ ବୋଉକୁ ଆଜି ଆଣିକି ଆସିଛି, ଆପଣମାନେ ଦେଖନ୍ତୁ ବୋଉଙ୍କର କେମିତି ଟ୍ରିଟମେଣ୍ଟ ବାବା କରୁଛନ୍ତି। ଯାହା ହେବ ଭଗବାନଙ୍କ ଇଚ୍ଛା, ଅନେକ ମେଡ଼ିସିନ ସେ ଖାଇସାରିଲାଣି। ଆଜି ଠାକୁରଙ୍କ ଉପରେ ଭରସା କରି, ବାବାଙ୍କ ଉପରେ ଭରସା କରି ମୁଁ ବୋଉକୁ ଆଣିକି ଆସିଛି। ଆଗରୁ ଶୁଣିଥିଲି ବାବାଙ୍କ ସ୍ପର୍ଶରେ ରୋଗୀ ଭଲ ହୋଇଯାଉଛନ୍ତି ବୋଲି, ସେଥିପାଇଁ ଆଜି ବୋଉକୁ ଆଣିକି ନିଜେ ଆସିଛି ଏବଂ ନିଜ ଆଖିରେ ବି ଦେଖୁଛନ୍ତି ବାବା କେମିତି ଟ୍ରିଟମେଣ୍ଟ କରୁଛନ୍ତି। ଆପଣମାନେ ବି ଦେଖୁଥିବେ, ଯାହା ଠାକୁର ଭରସା ବାବାଙ୍କ ଇଚ୍ଛା ଥାଏ। କ'ଣ ମିଟୁନା ମ୍ୟାଡ଼ାମ କୁଆଡ଼େ ଚାଲିଛି ଗାଁ? ବାବାଙ୍କ ଗାଡ଼ି ନା କ'ଣ? ଯୁଆଡ଼େ ଗଲେ ଏଇ ଗାଡ଼ିରେ ଯାଆନ୍ତି ନା ଆଉ ଗାଡ଼ି ଅଛି? ଏଇ ଗାଡ଼ି ସ୍କର୍ପିଓ ବାବାଙ୍କର ବଢ଼ିଆ ସଜିଛନ୍ତି ଘର ଆଉ। ନମସ୍କାର, ଦେଖିଥିବେ ନିଶ୍ଚୟ। ଆପଣ ଗାଁ ଝିଅ ଜଗତସିଂହପୁର ଝିଅ, ଆଗ ଦେଖ ଆଗ ଦେଖ।
ନାଇଁ ଭଲ କି ଚାଲ କମିଛି ଟିକେ ନା ଭଲ କି ଚାଲ ଯେମିତି ଚାଲିବା କଥା ଚାଲ ତତେ କୋଉଠି କ'ଣ ଲାଗୁଛି କହ ବାବା ତମେ ଯେମିତି ଚାଲିବା ଚାଲ ଦର୍ଜ ଫର୍ଜ ହଉଛି କି ନ ହଉଛି କହ ମାଉସୀ ଏବେ କେମିତି ଲାଗିଲା ଖାଲି କୁହ ତ ଯୋଉ ମୋ ମୁଣ୍ଡ ଖାଇସାରିଲା ଏବେ ଖଳା ଯାକ ଦୌଡ଼ିଲଣି ତ ଏତେ ଲାଇଟ୍ ଆଉ ଲାଇଟ୍ ଦେଇଛି ଆଶ୍ରମ ଜାଗାଟା ସୁନ୍ଦର ହେଇଛି ଏଇ ଯୋଉ ପବନ ଆସିବ ଲୋକେସନଟା ବଢିଆ ହେଇଛି ରହିବେ ଯିଏ ଆସିଲେ ଏମିତି ବି ଶପ ଦରକାର ନାହିଁ ତଳେ ଗଡ଼ିଯିବେ ତଥାପି ଗୋଟେ ପକେଇ ରହିବା ପାଇଁ କରାହେଇଛି ଆଉ ଏ ପ୍ରକାଶ ସେ ବିକି ମିଶ୍ର ପାଖରେ ଆସିଲ ନାଇଁ ତା ଗୋଟେ ଆସି କୀର୍ତ୍ତନ ଆମେ ଏବେ କୁଆଡ଼େ ଯିବା ଆମର ଯାଉଛୁ ଗୋଟେ ଗତେଶ୍ୱର ମହାଦେବ ମନ୍ଦିର ମନ୍ଦିରରେ ଯଜ୍ଞ ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଆଜି ବାବା ଆମକୁ ନିମନ୍ତ୍ରଣ କରିଛନ୍ତି ଆମେ ସମସ୍ତେ ଆସୁ ପାଟି ପାଖରେ ପଡ଼ୁଛି ସେଥିପାଇଁ ଆସୁ ବାବାଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ କଲୁ ଆଉ କ'ଣ ଏବେ ଯିବା ବାବା ସହିତ ଯିବା ଯିବା ଠାକୁର ମନ୍ଦିରକୁ ଯିବା ଯଜ୍ଞ ଦେଖିବା ପୂର୍ଣ୍ଣାହୁତିରେ ସହଯୋଗ କରିବା
Oh, my God.